ଠାଣି ଯେମିତି ଥିଲା ବାଣୀ ମଧ୍ୟ ସେମିତି ଥିଲା। ପଦିଏ କଥାରେ ଥରି ଉଠୁଥିଲା ମଞ୍ଚ, ପେଣ୍ଡାଲ ଏବଂ ଫିଲ୍ମ ଜଗତ। କେତେବେଳେ ସେ ଭର୍ସାଟାଇଲ୍ ଭିଲିଆନ୍ ତ କେତେବେଳେ ସେ ବାପା। ସବୁ ଚରିତ୍ରକୁ ଭଲ ଭାବରେ ନିଭେଇ ପାରୁଥିଲେ ଓଡ଼ିଆର ଦିବଂଗତ ଅଭିନେତା ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦ ଆଉ ଆମ ଗ୍ରହଣରେ ନାହାନ୍ତି। ପିଣ୍ଟୁ ଭାଇ ଚାଲି ଯାଇଛନ୍ତି, ଏକଥା ଅବଶ୍ୟ କେହି ବିଶ୍ୱାସ ମଧ୍ୟ କରୁନାହାନ୍ତି। ତେବେ ପିଣ୍ଟୁ ନନ୍ଦ ଏବେ ଓଡ଼ିଶା ଫେରୁଛନ୍ତି ଏବଂ ଓଡ଼ିଶା ଫେରି ଶବ ସତ୍କାର କରାଯିବ ପିଣ୍ଟୁ ନନ୍ଦଙ୍କର। ଓଡ଼ିଶାରେ ହିଁ ପିଣ୍ଟୁ ନନ୍ଦଙ୍କ ଶବ ସତ୍କାର କରାଯିବ ଏବଂ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ପିଣ୍ଟୁ ନନ୍ଦଙ୍କୁ ଏବେ ଓଡ଼ିଶା ଅଣାଯାଉଛି ଏବଂ ଓଡ଼ିଶାରେ ହିଁ ପିଣ୍ଟୁ ନନ୍ଦଙ୍କ ଶବ ସତ୍କାର କରାଯିବ। ତେବେ ପ୍ରଶ୍ନ ଉଠୁଛି, ପିଣ୍ଟୁ ନନ୍ଦଙ୍କ ଶବ ସତ୍କାର କରିବ କିଏ? କାହିଁକି ନା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଲାଣି। କାହିଁକି ନା ଦୁଇ ଜଣ ଅଲଗା ହୋଇଯାଇଥିଲେ। କିଛି ଦିନ ପୂର୍ବରୁ ପିଣ୍ଟୁ ନନ୍ଦ ତାଙ୍କ ଭଲ ହୋଇଗଲେ ସ୍ତ୍ରୀଙ୍କ ପାଖକୁ ଯିବେ ବୋଲି ମଧ୍ୟ କହିଥିଲେ ଏବଂ ଏନେଇ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ପିଣ୍ଟୁ ନନ୍ଦ ଭଲ ଅବଶ୍ୟ ହୋଲି ହୋଇପାରିଲେ ନାହିଁ। ସେ ଘରକୁ ଆସିବା ବଦଳରେ ଚାଲିଗଲେ ଯମପୁରକୁ ଏବଂ ଯମଙ୍କର ଅତି ପାଖକୁ ଚାଲିଗଲେ ଏବଂ ଅଫେରା ରାଇଜକୁ ଚାଲିଗଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ନିଜର ବଡ଼ ପୁଅ ନା ଭାଇ ଦେବେ ପିଣ୍ଟୁଙ୍କ ମୁହଁରେ ମୁଖାଗ୍ନି? ଏନେଇ ସବୁଆଡ଼େ ଚର୍ଚ୍ଚା, ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ଜୋର ଧରିଛି ଯେ ପିଣ୍ଟୁ ନନ୍ଦଙ୍କ ମୁହଁରେ ମୁଖାଗ୍ନି ଦେବ କିଏ? ନିଜର ଭାଇ ଦେବେ ନା ନିଜର ବଡ଼ ପୁଅ ଆସି ଦେବେ ବୋଲି ଏନେଇ ସୂଚନା ଏପର୍ଯ୍ୟନ୍ତ ଦିଆଯାଏନି। ତେବେ କହିବା ଅନୁସାରେ ଧର୍ମ ଏବଂ ରୀତିନୀତି ଅନୁସାରେ ବଡ଼ ପୁଅମାନେ ନିଜ ପୁଅ ହିଁ ବାପାଙ୍କ ମୁହଁରେ ମୁଖାଗ୍ନି ଦେବ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ବି ପୁଅ ମୁଖାଗ୍ନି ନ ଦେଲା ତାହେଲେ ଭାଇ ହିଁ ମୁଖାଗ୍ନି ଦେବ ବୋଲି ଦେଖିବାକୁ ମିଳିବ। ତେବେ ଦେଖାଯାଉ ରୀତିନୀତି ଓ ପରମ୍ପରା ଅନୁସାରେ କ'ଣ ଘଟୁଛି ଏବଂ ପିଣ୍ଟୁ ନନ୍ଦ ଘରକୁ ଫେରିଲା ପରେ କିଏ ଦେଉଛି ପିଣ୍ଟୁ ନନ୍ଦଙ୍କ ମୁଖାଗ୍ନି। ତେବେ ଅଲିଉଡ଼ ଜଣେ ବଡ଼ କଳାକାରଙ୍କୁ ହରାଇଛି, ସେଥିପାଇଁ ଆପଣ ଭଗବାନଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା